ଜଳ ଗ୍ରହଣ କରନ୍ତୁ ସ୍ୱାମୀ। ବାବା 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 କଣ ହେଲା ବସିଛ ତମର? ବାବା ମୋ ମାଇକିନା ସହିତ ବହୁତ ଝଗଡ଼ା ହଉଛି ବାବା, କିଛି ଗୋଟେ ଉପାୟ କର ବାବା। ଆମର ତ ବେଶୀ ଝଗଡ଼ା ଝାଟି ହଉଛି ବାବା, ମତେ ଲାତ ଲାତ ମାରୁଛି ବାବା। ଚିନ୍ତା କର ନାହିଁ ବତ୍ସ, ମୁଁ ଅଛି ସେଇ ସମସ୍ୟାର ସମାଧାନ କରିବା ପାଇଁ, ତୁ ଚିନ୍ତା କର ନାହିଁ। ଏଇ ଗୁଣ୍ଡକୁ ନେ, ତାର ଘର ଆଗରେ ବିଞ୍ଚି ଦେବୁ, ତାଙ୍କ ଘର ଲୋକ ଭସ୍ମ ହେଇଯିବେ, ତାଙ୍କର ଘରେ ଝଗଡ଼ା ହେଇଯିବେ। ନେ ଏଇ ଗୁଣ୍ଡଟା ନେ। ହଁ ବାବା ଦିଅ ବାବା ଦିଅ। ତମ ଘର କି ବାବା? ଅବଶ୍ୟ ଏଇଟା ହଉଛି ଆମ ଗୃହ। लेकिन ये साला कर क्या रहे हैं आप?